ମୋତେ ଜୋର ବାଡା କାଟିବ ନା ମ କାଟିବ କାହିଁକି କେତେ ଜୋର ଜୋର ଅନେଇଛି ସେ ଦେଖ ତାକୁ କିଛି କାଟୁନି ହେଲା ସେ ଶୋଇଛି ଏଡେ ଏଡେ ଆଖି କରି ଅନେଇଛି ଗୁଆଇ ଅନେଇଛି ବା ସେତିକି ହେଇଥାଉ ଶୋଇଲା ଶୋଇଲା ନା ଆଉ ଟିକେ ଦେଇଦେବେ ଭିଡ଼ିଓଟା ମତେ ପଠେଇବେ ଜୋର ବାଡା ଜମା ହବନି ତାର ଭିଡିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ଭିଡିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ ଧନ୍ୟବାଦ।